ବାଲିଆପାଳ ବ୍ଲକରେ ବାଲିଆପାଳ ପଞ୍ଚାୟତରେ ଦେଖନ୍ତୁ ବର୍ତ୍ତମାନ ଇଏ ହେଉଛି ସ୍ଥିତି। ସୁବର୍ଣ୍ଣରେଖାରେ ନଦୀ ଯେଉଁ ଜଳସ୍ତର ବଢ଼ିବା ପରେ ଦେଖନ୍ତୁ ଇଏ ସମ୍ପୂର୍ଣ୍ଣ ପାଖାପାଖି 8ଟି ପଞ୍ଚାୟତର ଆପଣ ଅବସ୍ଥା ଟିକେ ଅନୁମାନ କରନ୍ତୁ ଯେ କେତେ ରହିଛି। ଗୁରୁତର ଭାବରେ ଲୋକମାନେ ବର୍ତ୍ତମାନ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ଆପଣ ଦେଖିପାରୁଥିବେ ଇଏ ଚିତ୍ର ହେଉଛି ଇଏ ଗାଁ ରାସ୍ତା ରହିଛି ଏବଂ ଗାଁ ରାସ୍ତାରେ ପାଖାପାଖି ଦେଖନ୍ତୁ କେତେ 8-10 ଫୁଟ ଉଞ୍ଚାର ପାଣି ରହିଛି। ଅନେକ ଘର ଗୁଡ଼ିକ ରହିଛି ଜଳମଗ୍ନ ଅବସ୍ଥାରେ ରହିଛି ଏବଂ ଅତ୍ୟ ଆବଶ୍ୟକ ସାମଗ୍ରୀ ମଧ୍ୟ ପାଇପାରୁନାହାନ୍ତି। ତେବେ ପାୱାର ବୋର୍ଡ ସାହାଯ୍ୟରେ ବର୍ତ୍ତମାନ ଯେଉଁମାନେ ରହିଛନ୍ତି ସାମାଜିକ ଯେଉଁ ଜନପ୍ରତିନିଧିମାନେ ରହିଛନ୍ତି ଏବଂ NDRF ଏବଂ ODRAF ଟିମ୍ ମାନେ ରହିଛନ୍ତି ସେମାନେ ଯାଉଛନ୍ତି ଗାଁ ଭିତରକୁ ଯାଉଛନ୍ତି ଏବଂ ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ସେମାନଙ୍କ ନିକଟରେ ପହଞ୍ଚୁଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ଶୁଖିଲା ଖାଦ୍ୟ ଏବଂ ତାଙ୍କର ଜୀବନ ସହିତ କିଭଳି ଭାବରେ ତାଙ୍କୁ ପହଞ୍ଚାଉଛନ୍ତି ଏବଂ ଶୁଖିଲା ଖାଦ୍ୟ ପହଞ୍ଚାଉଛନ୍ତି। ତେବେ ଜନପ୍ରତିନିଧି ଅଛନ୍ତି, ସ୍ଥାନୀୟ ପଞ୍ଚାୟତର ସରପଞ୍ଚ ମଧ୍ୟ ଅଛନ୍ତି। ଗାଁ ଭିତରେ କେତେ ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଆମେ ତ ଯାଇଥିଲୁ ଭିତରକୁ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଏଇ ଦୃଶ୍ୟ, ମୁଁ କ୍ୟାମେରା ପର୍ସନ୍ ଯିଏ ଅଛନ୍ତି ତାପସ ଅଛନ୍ତି ତାକୁ ଦେଖାଇବା ପାଇଁ ଚେଷ୍ଟା କରିବି। ତାଙ୍କୁ କହୁଛି ଯେ ଦେଖନ୍ତୁ ପାୱାର ବୋର୍ଡ ରହିଛି, NDRFର ବୋର୍ଡ ରହିଛି ଏବଂ ତାହା ସହିତ ଦେଶୀ ଡଙ୍ଗା ଯେଉଁଗୁଡ଼ିକ ରହିଛି ଯେଉଁମାନେ ବ୍ୟବହାର କରୁଛନ୍ତି, ଦେଶୀ ଡେଙ୍ଗା ଗୁଡ଼ିକ ବ୍ୟବହାର କରୁଛନ୍ତି ଏବଂ ସେମାନଙ୍କ ଦ୍ୱାରା ଏଇ ଯେଉଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ଅଞ୍ଚଳ ପାଖାପାଖି ଭିତରେ 50ରୁ ପରିବାରରୁ ଅଧିକ ଅଛନ୍ତି ସେଇମାନଙ୍କୁ ନିକଟରେ ଯୋଗାଯୋଗ କରାଯାଉଛି ଏବଂ ଯାହାକୁ ନେଇକି ମଉସା ଆପଣଙ୍କ ଘରଟା ସେପଟେ ଆପଣ ଯାଉଛନ୍ତି ଭିତରକୁ? ହଁ, ସେ ଆମ ଘର ତ ଏଇ ଯେଉଁ ବନ୍ୟା ପଡ଼ିଛି ଘର ବୁଡ଼େ ବୁଡ଼େ ହେଲାନି ହବ ଆଜ୍ଞା। ଆଜି ଯାଇ ଡଙ୍ଗାରେ ଯାଉଛି ଆଉ କିଛି କରିବା, ପରିବାର ତା ଭିତରେ ଅଛନ୍ତି ଆଉ ଢେର ଅଛନ୍ତି, ଢେର ପରିବାର। ହଁ, ସମସ୍ତଙ୍କ ପାଖରେ ଶୁଖିଲା ଖାଦ୍ୟ ପାଣି ପହଞ୍ଚିଛି ନା ପହଞ୍ଚିନି? ନା ନା ପହଞ୍ଚି ନାହିଁ କିଛି। ନା ଆପଣ ଆସିଥିଲେ କେଉଁଠିକି? ଏ ବଜାରକୁ ଆସିଥିଲେ ମାର୍କେଟିଂ କରିବା ପାଇଁ। କ'ଣ ନେଲେ କ'ଣ ସବୁ? ଆମର ଆଉ ନବାଗଡ଼ ହାଟ ବାଟ କରିକି ଚାଲିଲେ ଆଉ ଯାହା। ହଁ, ବର୍ତ୍ତମାନ ପାଣି ସେଠି ଗାଁ ଭିତରେ କେତେ ମାତ୍ରାରେ ଅଛି, କେତେ ଫୁଟ ପାଣି ଅଛି? ପାଣି 7-8 ଫୁଟ ପାଣି ଅଛି। ହଁ, ମାନେ କିଭଳି ଭାବରେ ତାଙ୍କ ସହିତ ସେମାନେ ଆଉ କ'ଣ କରିବେ? ଆଉ ଅଛନ୍ତି ଘର ପାଖରେ ଆଉ କ'ଣ ସେ କରିବେ? ଆଉ ପ୍ରତିକ୍ରିୟା ଶୁଣୁଥିଲେ, ଇଏ ହେଉଛନ୍ତି ଇଏ ଡଙ୍ଗା ଦେଶୀ ଡଙ୍ଗା ସାହାଯ୍ୟରେ ଗାଁ ଭିତରକୁ ଯାଉଛନ୍ତି। ଏ ଦୃଶ୍ୟ ଦେଖନ୍ତୁ, ଡଙ୍ଗା ଭିତରେ ପାଖାପାଖି ଅତ୍ୟାବଶ୍ୟକୀୟ ଯେଉଁ ଔଷଧ ପତ୍ର ଏସବୁ କିଣାକିଣି ପାଇଁ ବଜାରକୁ ଆସୁଛନ୍ତି ଏବଂ ଏହା ସହିତ ଆପଣ ଦେଖିପାରୁଥିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍ପେଶାଲ ରିଲିଫ କମିଶନ ତରଫରୁ ଯେଉଁ ଡଙ୍ଗା ଆସିଛି ସେଠାରେ ମଧ୍ୟ ନିୟୋଜିତ କରାଯାଇଛି ଏବଂ ଏ ପାୱାର ବୋର୍ଡ ରହିଛି ସେଠାରେ ଯେଉଁ ଜନପ୍ରତିନିଧି ସରପଞ୍ଚ ମଧ୍ୟ ସେଠାରେ ନିୟୋଜିତ ଅଛନ୍ତି ଏବଂ ସେ ମଧ୍ୟ ଏହି କାର୍ଯ୍ୟରେ ଲାଗିଛନ୍ତି। ବାରମ୍ବାର ଲୋକଙ୍କୁ ସଚେତନତା କରାଯାଉଛି, ଯେତି ପାଣିର ମାତ୍ରା ବଢ଼ୁଛି, ବନ୍ୟା ଜଳ ଘର ଭିତରେ ପ୍ରବେଶ କରୁଛି, ତେବେ ଲୋକମାନେ ସୁରକ୍ଷିତ ସ୍ଥାନକୁ ପଳେଇ ଆସନ୍ତୁ ଏବଂ କୌଣସି ପ୍ରକାର ସେମାନେ ବିପଦପୂର୍ଣ୍ଣ ଅବସ୍ଥାରେ ନ ରୁହନ୍ତୁ ଏବଂ ଏହା ସହିତ କୌଣସି ପ୍ରକାର ଏତେ ତେବେ ସ୍ଥାନୀୟ ଲୋକମାନେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଏଠି କେତେ ପରିବାର ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଆମେ ତ ଦେଖୁଛୁ? ଆମେ ସାର୍ ବାହାର ଲୋକ ଯିବା ପାଇଁ ଆସିଲୁ, ଏଠୁ ଅଟକିକି ଫେରୁଛୁ, ଦେଖିଲୁ ଏଠି ବନ୍ୟା, ପ୍ରବଳ ବନ୍ୟା, ଘରକୁ ଫେରିବୁ, ଆମେ ଗାଁ ଲୋକ ନୁହେଁ। ବାଲିଆପାଳ ପଞ୍ଚାୟତରେ ସାର୍ କେତେ ଗାଁ ବର୍ତ୍ତମାନ ଜଳମଗ୍ନ ଅଛି? ହଁ, ପ୍ରାୟ 60-70। ହଁ, ପାଣି ବଢ଼ୁଛି ଆହୁରି। ହଁ।